ନାସ୍ତସାହି ଗ୍ରାମ ପଞ୍ଚାୟତର ଇଏ ହେଉଛି ଦଣ୍ଡାପଡ଼ିଆକୁ କୁହାଯାଏ। ଏ ଦଣ୍ଡାପଡ଼ିଆରେ ଗତ ବର୍ଷ ଆମର ଯେ ନାସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ସସ୍ମିତା ପହିଙ୍କ ଚେଷ୍ଟାରେ ପୁରା ବଣ ଜଙ୍ଗଲ ହୋଇ ପଡ଼ିଥିଲା। ଆକୁ ସାଫ ସଫାଇ କରାଯାଇକି ଏଠି ଆଜି ମହାଲିମ୍ବ ଗଛ ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ଏ ଗଛ କେମିତି କେତେ ଡେଭଲପମେଣ୍ଟ କରିଛି। ଆଉ ଗଛ ଗୁଡ଼ିକ ଏତେ ସୁନ୍ଦର ଗଛ ହେଇଛି ଯେ ତା ଗଛକୁ ଖାଲି ଲଗେଇଦେଲେ, ଆଜିକାଲି ପ୍ଲାଣ୍ଟେସନ୍ କରୁଛନ୍ତି ଲୋକ, ଗଛ ଲଗେଇ ଦେଉଛନ୍ତି। ଆପଣ ନିଜେ ଦେଖନ୍ତୁ, ଗୋଟିଏ ବର୍ଷ ଭିତରେ ଗଛର କଣ୍ଡିସନ୍ କେତେ ଡେଭଲପମେଣ୍ଟ ହେଇଛି। ମିନିମମ୍ ଦେଖନ୍ତୁ, 7-8 ଫୁଟର ହାଇଟ୍ର ଗଛ। ଗୋଟେ ବର୍ଷ ତ ପୁରିନି, ଆଉ ମାସେ ହେଲେ ଗୋଟେ ବର୍ଷ ପୁରିବ। ଏତିକି ଦିନ ଭିତରେ ଗଛକୁ କେମିତି ଯତ୍ନ ସହକାରେ ନିଆଯାଇଛି। ଗଛ ଲଗେଇଲା ପରେ ତାକୁ ଯତ୍ନରେ ସହ ରଖାଗଲା, ଜାଲି ଦିଆଗଲା ଏବଂ ଠିକ୍ ତାକୁ କାର୍ତ୍ତିକ ମାସ ଯେତେବେଳେ ହେଲା, ତାକୁ ଗଛ ଗୁଡ଼ିକୁ ଜାଲି କଢ଼ାଯାଇ ତାକୁ କୋଡ଼ା ଖୁସା ହେଲା, ମାଟି ଦିଆହେଲା ତା ମୂଳରେ। ଏବଂ ବର୍ଷା ଅଭାବରୁ ଯେଉଁ ପାଣିର ଅଭାବ ଯେଉଁ ହେଲା, ତାପରେ ମଧ୍ୟ ତାକୁ ଠିକ୍ ଭାବରେ ପାଣି ଆଣିକି ଖରାଦିନେ ଦିଆଗଲା। ଏସବୁ ଯତ୍ନ ପରେ ଗୋଟେ ଜିନିଷ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଖାପାଖି 1000 ଗଛରୁ 800 ଗଛ କି 850 ଗଛ ବଞ୍ଚା ଯାଇଛି। ଏଇଟା ହେଉଛି ଗୋଟେ ଆମ ନାସେଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର କାର୍ଯ୍ୟକ୍ରମ। ଯିଏକି ଲୋକ କହୁଥିଲେ ଏଠି ଗଛ ନାହିଁ, ବହୁତ ଲୋକ ସମାଲୋଚନା ମଧ୍ୟ କରୁଥିଲେ, ଗଛ କୁଆଡ଼େ ଗଲା, କ'ଣ କଲା। କିନ୍ତୁ ଦେଖନ୍ତୁ ଆପଣ, ଗଛ କେତେ ଶୀଘ୍ର ଏଠି ଡେଭଲପମେଣ୍ଟ କରିଛି ଏବଂ କେଉଁ କଣ୍ଡିସନରେ ଡେଭଲପମେଣ୍ଟ କରିଛି। ଆମେ ଯେଟାକୁ ଆପଣଙ୍କୁ ଦେଖାଉଛୁ, ଗଛର କେଉଁଭଳି ଭାବରେ ହେଇଛି। ଏଇଭଳି ଭାବରେ ବିଭିନ୍ନ ଜାଗାରେ ଯେଉଁ ପ୍ଲାଣ୍ଟେସନ୍ ହେଇଛି, ଏଇଭଳି ଭାବରେ କରାଯାଇଛି। ତେଣୁ ଆପଣମାନେ ଯଦି ନିଜ ନିଜ ବାଡ଼ିରେ କିମ୍ବା ସରକାରୀ ଜାଗା ଯେଉଁଠି ପଡ଼ିକି ରହିଛି, ତାକୁ ଠିକ୍ ଭାବରେ ଆମେ ଗଛ ଲଗେଇବା, ଗଛ ସବୁ ପ୍ରକାର ଆମ କାର୍ଯ୍ୟରେ ଲାଗିବ। ଦେଖନ୍ତୁ, ଏଠି ଖରାଦିନେ ଲୋକ ଆସୁଥିଲେ ବସିବା ପାଇଁ, ଗୋଟେ ଜାଗା ପାଉନଥିଲେ ଏଠି। ମାନେ ସାପ ବେଙ୍ଗ ଇଏ ହେଇକି ଏଠି ଏ ଜାଗାକୁ କେହି ଆସିପାରୁନଥିଲେ। ଆମେ ଯଦି ତାକୁ ଯତ୍ନ ସହକାରେ ଗଛକୁ ବାଗେଇବା ଦ୍ୱାରା କେତେ ସୁନ୍ଦର। ଦେଖନ୍ତୁ, ଏ ଗଛଟିକୁ ଦେଖନ୍ତୁ ଆପଣ, ଦେଖିବେ ପାଖାପାଖି 7 ଫୁଟ 8 ଫୁଟର ଗଛ। ଇଏ ଗଛଟା କେଉଁ କଣ୍ଡିସନରେ ଗଛଟା ବଢ଼ିଛି। ଗଛଟା ଦେଖ, ମାନେ ପେଟ ପୁରିଯିବ, ଆନନ୍ଦ ଲାଗୁଛି। ଆଜି ଆମ ଗଛ ଗୁଡ଼ିକ ଆସି ଦେଖିଲା ବେଳକୁ କେତେ ଏତେ ଏବେ ରିସେଣ୍ଟଲି ଗୋଟେ ବନ୍ୟା ଯାଇଛି। ବନ୍ୟା ଗଲା ପରେ ମଧ୍ୟ ଗଛର କଣ୍ଡିସନ୍ ଅଛି ଏଇଆ। ଏବେ ବନ୍ୟା ପରେ ଫେର୍ ତାକୁ କିଭଳି ଭାବରେ ଯତ୍ନ ନିଆଯିବ। କିଛି ଗଛ ବଙ୍କା ଟଙ୍କା ହୋଇଯାଇଛି ଏବଂ ବନ୍ୟାର ପ୍ରେସରରେ କିଛି ବାରକ୍ଷୀରେ ମଧ୍ୟ ନଷ୍ଟ ହୋଇଛି। ତାକୁ ଫେର୍ ମଧ୍ୟ ଆଉଥରେ ସେକେଣ୍ଡ ଥର ଯତ୍ନ ନେବାକୁ ପଡ଼ିବ। ଗଛ ପାଖାପାଖି 8 ଫୁଟ ଉପରେ ହେଇଛି ଗଛ ଏବଂ ସବୁ ଗଛର ଦେଖନ୍ତୁ, ଶାଗୁଆ ପତ୍ର କି ସୁନ୍ଦର ଲାଗୁଛି। ଆପଣମାନେ ଯଦି ଏଇଭଳି ଭାବରେ ପ୍ଲାଣ୍ଟେସନ୍ ସରକାରୀ ପଇସାକୁ ବାଜ୍ୟାପ୍ତି ନ କରି କିଭଳି ଭାବରେ ଯଦି ଗଛକୁ ଆମେ ଯତ୍ନ ନେଇପାରିବା, ସେଇଟା ହେଉଛି ଆମ ପାଖରେ ବଡ଼ କଥା। ଇଏ ହେଉଛି ଦଣ୍ଡାପଡ଼ିଆ ପ୍ଲାଣ୍ଟେସନ୍। ଏଠି ଦେଖନ୍ତୁ, ମଝିରେ ଦୁଇ ପଟ ସାଇଡ଼ ଗଛ ଲଗା ହେଇଛି, ମଝିରେ ରାସ୍ତା ରଖା ହେଇଛି। ରାସ୍ତାର ମଝିରେ ମଝିରେ ସବୁ ଛଡ଼ା ହେଇଛି ଯେ କୃଷକମାନେ ତାଙ୍କ ବିଲକୁ ଯିବା ପାଇଁ ଟ୍ରାକ୍ଟର ଫାକ୍ଟର ଯିବେ, କୃଷିଜାତ ଦ୍ରବ୍ୟ ଆଣିବେ ଏବଂ ତାକୁ ନିଜ କ୍ଷେତକୁ ନେବେ। ଏସବୁ ଜିନିଷ ପ୍ରତି ଯତ୍ନ ନିଆହେଇଛି। ଆଜି ମୋତେ ବହୁତ ଭଲ ଲାଗୁଛି ଯେ ଏଭଳି ପ୍ରଚେଷ୍ଟା ନାସାଇ ସରପଞ୍ଚ କରିଛନ୍ତି, ଯାହାଦ୍ୱାରା କି ଆମେ ଗୋଟେ ସୁନ୍ଦର ଭାବରେ ଆମେ ଏଠି ଆଉ ବର୍ଷେ 2 ବର୍ଷ ପରେ ଏଠି ଗଛ ଗୁଡ଼ିକକୁ ଏ ଯେଉଁ ଦଣ୍ଡାପଡ଼ିଆ ମାନେ ଅଧା ପ୍ଲାଣ୍ଟେସନ୍ କରାଯାଇଛି, ଆଉ ଅଧା ମଧ୍ୟ ଏ ବର୍ଷ ରଖାହେଇଛି, ପ୍ଲାନିଂ ରଖିଛି ମଧ୍ୟ ଏ ଗଛ କରାଯିବ। ଗଛ ଦେଖନ୍ତୁ, ଗୋଟେ ବର୍ଷ ଭିତରେ ଆପଣ ଦେଖନ୍ତୁ ନିଜେ, 7 ଫୁଟ, 8 ଫୁଟ, 9 ଫୁଟ ଗଛ ହେଇପାରୁଛି। ଏ ଗଛକୁ ଆଉ କୌଣସି ବିପଦ ନାହିଁ, ଖାଲି ସାମାନ୍ୟ ଯତ୍ନ ନେଲେ ଏ ଗଛ ଆଗକୁ ବଢ଼ିଯିବ। ଏଇ ହେଉଛି ଏଇଭଳି ଭାବରେ ଆମେ ପ୍ଲାଣ୍ଟେସନ୍ର ଯତ୍ନ ନେବା, ସୁନ୍ଦର ଭାବରେ କରିବା, ଗଛ ଗୁଡ଼ିକୁ ଯତ୍ନ ନେବା ନେଇକି ସେ ମାନେ କୃଷକମାନେ ଯେତେବେଳେ କ୍ଷେତରେ କାମ କଲାବେଳେ ଏଠି କାମ ବିଶ୍ରାମ ନେଇପାରିବେ, ଗଛ ଛାଇ ପାଇପାରିବେ, ଅମ୍ଳଜାନ ପାଇପାରିବେ, ଗଛ ସଂଖ୍ୟା ବୃଦ୍ଧି ହେବ। ପାଖାପାଖି ତିନୋଟି ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, ତିନୋଟି ଯେଉଁ ପ୍ଲାଣ୍ଟେସନ୍ ହେଇଥିଲା, ସେ ତିନୋଟି ଯାକ ପ୍ଲାଣ୍ଟେସନ୍ର ଆମର ଗୋଟେ ହେଉଛି ଦଣ୍ଡାପଡ଼ିଆ, ଆଉ ଗୋଟେ ହେଉଛି ଆମର ମୁଣିଆବର, ସେଠି ମଧ୍ୟ କରାଯାଇଥିଲା। ଏଠି ମଧ୍ୟ ଆମର ମିରଡ଼ିହ ପାଖରେ ସେଠି ମଧ୍ୟ କରାଯାଇଥିଲା। ଗଛ ଗୁଡ଼ିକ ଏଇଭଳି ଭାବରେ ସୁନ୍ଦର ଭାବରେ ବଢ଼ିଆ ହେଇକି ଗଛ ଲାଗିଛି। ଦେଖନ୍ତୁ ଆପଣ, ଚାଷ କୃଷି କ୍ଷେତ୍ର ଚାଷ ଲୋକ କରୁଛନ୍ତି, ତା ସହିତ ଗଛ ମଧ୍ୟ କେଉଁଭଳି ଭାବରେ ବଢ଼ିଛି। ବଢ଼ିଛି ସେମିତି ବଢ଼ିଛି ନୁହଁ, ଆମେ ଯତ୍ନ ନିଆହେଇଛି ଠିକ୍ ଭାବରେ। ଯେଉଁ ମାନେ ମାଘ ଫଗୁଣ ମାସରେ ଗଛକୁ ସମ୍ପୂର୍ଣ୍ଣ ରୂପେ ଜାଲି କୋଡ଼ା ହେଇ, ତା କୁଡ଼ା କୁଚା ହେଇ, ମାଟି ଦିଆ ହେଇ, ସାର ଦିଆ ହେଇ, ପାଣି ଦିଆ ହେଇ ଗଛ ବଞ୍ଚା ଯାଇଥିଲା ବୋଲି ଏବେ ତାର ଗ୍ରୋଇଂ ପିରିୟଡ଼। ଏବେ କିଛି ପାଣି ଫାଣି ଦରକାର ହେଉନି। ଏଇ ବନ୍ୟା ପାଇଁ କିଛି ସାଧାରଣ ଗଛ କିଛି ବାଙ୍କି ମୁକା ଯାଇଛି। ତ ସେଥିରେ ସାମାନ୍ୟ ଯତ୍ନ ନେଲେ ଗଛ ନିଶ୍ଚିତ ଭାବରେ ଆମେ ଏକ ସଫଳ ପ୍ଲାଣ୍ଟେସନ୍ କରିଥିବୁ। ନାସାଇ ଗ୍ରାମ ପଞ୍ଚାୟତ ସରପଞ୍ଚକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଯେ କିଭଳି ଭାବରେ ସେ ଏକ ନୂତନ କରି ଯେଉଁ ଦଣ୍ଡାପଡ଼ିଆରେ ପ୍ଲାଣ୍ଟେସନ୍ କରିଛନ୍ତି, କେମିତି ସଫଳ ଭାବରେ କରିଛନ୍ତି, ତାକୁ ଆମେ ୟୁଟ୍ୟୁବ୍ ବ୍ଲଗ୍ରେ ଆମେ ପକାଇଛୁ। ଆପଣମାନେ ଯଦି, ଆପଣଙ୍କୁ ଯଦି ପସନ୍ଦ ହେବ ଏଇ ଭିଡ଼ିଓ, ଆପଣ ତାକୁ ଲାଇକ୍ କରିବେ, କମେଣ୍ଟ ଦେବେ ଏବଂ ସବସ୍କ୍ରାଇବ୍ କରିବେ। ତାକୁ ଠିକ୍ ଭାବରେ କେମିତି ତାକୁ ଗଛର ଯତ୍ନ ନିଆଯିବ, ସେଥିପ୍ରତି ଯତ୍ନବାନ ମଧ୍ୟ ହେବେ। ଭୁଲିବେନି। ସମସ୍ତଙ୍କୁ ଅନୁରୋଧ, ଏଇ ବ୍ଲଗ୍କୁ ଆପଣ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।